ଆଳୁ ବାଇଗଣର ତ ବିଭିନ୍ନ ପ୍ରକାରର ତରକାରୀ ଆପଣ ମାନେ ବନେଇଥିବେ, ଭଜା ବନେଇଥିବେ। ଆଜି ଚାଲନ୍ତୁ ଆଉ ଗୋଟେ ଭିନ୍ନ ଉପାୟରେ ବନେଇବା ଆଳୁ ବାଇଗଣର ଏକଦମ ଟେଷ୍ଟି ଆଉ ଚଟପଟା ବାଲା ଭଜା ରେସିପିଟି। ଆପଣ ମାନେ ଏକୁ ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ରୁଟି ପରଠା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ତେଣୁ ଭିଡ଼ିଓକୁ ଆପଣ ମାନେ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରସେସ ବି ଜାଣିପାରିବେ। ସେମିତି ଟାଇପ୍ର ଅଧିକା କିଛି ମସଲା ବି ଦରକାର ପଡ଼ିବନି କି ଅଧିକା ତେଲ ବି ଦରକାର ପଡ଼ିବନି, ବହୁତ କମ୍ ତେଲ ମସଲାର ଏକଦମ ସ୍ୱାଦିଷ୍ଟ ଗୋଟେ ବାଇଗଣ ଆଳୁର ତରକାରୀ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ ଥିବା ବେଲ୍କୁ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚଟପଟା ବାଇଗଣ ଆଳୁର ତରକାରୀ ପାଇଁ ପ୍ରଥମେ ଆମେ ବାଇଗଣକୁ ବି କାଟି ନେବା, ଆଳୁକୁ ବି କାଟି ନେବା, କିନ୍ତୁ ବାଇଗଣକୁ ଟିକେ ଲମ୍ବା ଲମ୍ବା ଆକାରର କାଟିବା, ଆଉ ଟିକେ ମୋଟା ବି ଥିବ। ଯଦି ଅତି ପତଳା କରିଦେଉଛନ୍ତି ତ ସେସବୁ ତରକାରୀର ପୁରା ଘାଣ୍ଟି ଯାଏ, ସେଇଥିପାଇଁ ଟିକେ ମୋଟା ମୋଟା କରିକି କାଟି ନେବେ। ରଖିବେ କି ବାଇଗଣକୁ କାଟିବା ପରେ ସାଙ୍ଗେ ସାଙ୍ଗେ ପାଣିର ହିଁ ତାକୁ ଭିଜେଇକି ଛାଡ଼ିଦେବେ, ଆଳୁର ଚୋପାକୁ ଛଡ଼େଇକି ତାକୁ ବି ଲମ୍ବା ଲମ୍ବା କାଟିକି ରଖିନେବା। ତେବେ ଆମର ଆଳୁ ଆଉ ପିଆଜକୁ ବି ଏମିତି କାଟିକି ଲମ୍ବା ଲମ୍ବା ଆମେ ରଖିନେବା। କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲକି ଗରମ ହେବା ପରେ ସେଥିରେ ଦେଇଦେବା 1/4 ସ୍ପୁନ୍ ସୋରିଷ, 1/4 ସ୍ପୁନ୍ ଜିରା, ଆଉ 1/4 ସ୍ପୁନ୍ ହବ ଧନିଆକୁ ତାକୁ ପୁରା ହାଲକା କି ଟିକେ କୁଟି ଦେବା। କୁଟିକି ଏ ସବୁକୁ ଏଇଠି ବି ଆମେ ଦେଇଦେବା। ସେତେବେଳେ ସବୁ ଜିରା ସୋରିଷ ଆଉ ଧନିଆ ଯେତେବେଳେ ଭଲକି ଫୁଟିଯିବ ତାପରେ ଦେଇଦେବା ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆଞ୍ଚକୁ ସ୍ଲୋ କରିକି ଏଠି 20-25 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଦା ରସୁଣର ଯେତେବେଳେ ଭଜାଟା ହେଇଯାଏ ନା ସେତେବେଳେ ଗୋଟେ ବଢ଼ିଆ ବାସ୍ନାଟେ ଆସିଯାଏ। ସେଇ ଟାଇମ୍ରେ ଦେଇଥିବା କାଟିକି ରଖିଥିବା ପିଆଜ ସବୁକୁ, ପିଆଜକୁ ବି ଏଠି ଆମେ ପୁରା ଲାଲ କରିକି ଭାଜିବାନି, ହାଲକା କି ଟିକେ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ହିଁ ଭାଜିଦେବା। ପିଆଜ ସହିତ ଭାଜିବା ପାଇଁ କଞ୍ଚା ଲଙ୍କା 2ଟାକୁ କାଟିକି ଏବେ ଏଠି ଦେଇଦେବା। ଆପଣ ଯେତିକି ମାତ୍ରାରେ ରାଗ ଖାଇବେ ସେଇ ଅନୁସାରେ ଏଠି ଲଙ୍କାକୁ ବି କାଟିକି ଦେଇଦେବେ। ପିଆଜ ଭାଜିବାଟା ଏଠି ଆମର 1.5 ରୁ 2 ମିନିଟ୍ ପାଖାପାଖି ସ୍ଲୋ ଫ୍ଲେମ୍ର ହେଇଗଲାଣି, ତ କିନ୍ତୁ ପିଆଜଟା ଦେଖନ୍ତୁ ଲାଲ ହେଇନାହିଁ, କିନ୍ତୁ ପିଆଜ କମିଗଲାଣି। ଏଇ ଟାଇମ୍ରେ ଦେଇଦେବା କାଟିକି ରଖିଥିବା ଆଳୁ, ଆଞ୍ଚକୁ କିନ୍ତୁ ଏବେ ପୁରା ଫୁଲ୍ କରିକି ଏବେ ଭାଜିଦେବା। ଆଳୁ ଦେହରୁ ଯେତିକି ପାଣି ବାହାରେ ସେ ଯେମିତି ଶୁଖା ହେଇଯିବ ସେ ପର୍ଯ୍ୟନ୍ତ ଟିକେ କଣ୍ଟିନ୍ୟୁ ଏବେ ଆମେ ଭାଜି ଚାଲିବା। ଆଳୁ କିଛି ଟାଇମ୍ ଭାଜିବା ପରେ ଆଳୁର ଯେତିକି ପାଣି ବାହାରେ ସେସବୁ ପୁରା ଶୁଖା ହେଇଗଲାଣି। ଏଇ ଟାଇମ୍ରେ ଏଇଠି ଏବେ ଦେଇଦେବା ସ୍ୱାଦ ମୁତାବକ ଲୁଣ, ତା ସହିତ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ରେଡ୍ ଚିଲି ପାଉଡର୍, କିଛି କସୁରୀ ମେଥି, ଏ ସବୁକୁ ଦେଇକି ଏବେ ଟିକେ ଏବେ ଆମେ ଘାଣ୍ଟିଦେବା। ଘାଣ୍ଟିକି ଏବେ କଭର୍ କରିଦେବା। ଆଳୁ ଯେମିତି ଟାଇପ୍ର ହେଇଛି 50% କୁକ୍ ହେଇଯିବ ସେ ପର୍ଯ୍ୟନ୍ତ କଭର୍ କରିକି ଏବେ ଆମେ ଛାଡ଼ିଦେବା। 2 ମିନିଟ୍ ଭିତରେ ମୁଁ କଭର୍ ଖୋଲିକି 2-3 ଥର ତାକୁ ଘାଣ୍ଟି ବି ଦେଇଥିଲି। ଯେହେତୁ ଆମେ କମ୍ ତେଲର ରୋଷେଇ କରୁଛୁ ତ ସେଇଥିପାଇଁ ମୁଁ ଆଞ୍ଚକୁ ଏବେ ସ୍ଲୋରୁ ମିଡିୟମ୍ କରିକି ଆକୁ ଛାଡ଼ି ଦେଇଥିଲି। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବେ, ତାହେଲେ ଆଉ ତଳେ ଟୋଟାଲି ଲାଗିବନି। ଏବେ ସମସ୍ତେ ହେଲୁଣି ହେଲ୍ଥ କନ୍ସିୟସ୍, ସମସ୍ତଙ୍କୁ କମ୍ ତେଲ ମସଲାର ଖାଇବା ଦରକାର। ମୋ ଚ୍ୟାନେଲର ପ୍ରାୟ ସବୁ ଭିଡ଼ିଓ ଏମିତି ଟାଇପ୍ର ବହୁତ ହିଁ କମ୍ ତେଲ ମସଲାକୁ ନେଇକି ପ୍ରିପାରେସନ୍ ହେଇଥାଏ। ତ ଏବେ ଦେଖନ୍ତୁ ଏଇସବୁ ଆଳୁ ବି ଆମର ଏଠି 50% କୁକ୍ ହେଇଗଲାଣି। ଏଇ ଟାଇମ୍ରେ ଏଇଠି ବି ଆମେ ମିଶେଇଦେବା କାଟିକି ରଖିଥିବା ବାଇଗଣକୁ, କିନ୍ତୁ ବାଇଗଣ ଯେତେବେଳେ ମିଶେଇବେ ସାଙ୍ଗେ ସାଙ୍ଗେ ଆଞ୍ଚକୁ ଟିକେ ଫୁଲ୍ କରିଦିଅନ୍ତୁ, କରିକି କଣ୍ଟିନ୍ୟୁ ଘାଣ୍ଟନ୍ତୁ। ଯଦି ଏବେ ସ୍ଲୋ ଫ୍ଲେମ୍ରେ ଆମେ ରଖିଦେବୁ ବାଇଗଣଟା ଆମର ବେଶୀ ଭାଙ୍ଗି ଭାଙ୍ଗିଯିବ, ମାନେ ଘାଣ୍ଟି ଯାଏ, ସେଇଥିପାଇଁ ଏଠି କଣ୍ଟିନ୍ୟୁ ଘାଣ୍ଟିବେ ଏବେ 2 ମିନିଟ୍ ପାଖାପାଖି। ଆଉ ତାକୁ ଏବେ ଫୁଲ୍ ଫ୍ଲେମ୍ କରିଦେବେ। ବାଇଗଣର ଯେତିକି ଏକ୍ସେସ୍ ପାଣି ଥାଏ ସେସବୁଟା ଶୁଖା ହେବା ପର୍ଯ୍ୟନ୍ତ ଟିକେ ଏବେ ଭାଜିଦେବା। 1-2 ମିନିଟ୍ ପରେ ଏବେ ଦେଖନ୍ତୁ ବାଇଗଣଟା ବି ଆମର ଯେତିକି ପାଣି ଥିଲା ସେ ବି ଶୁଖା ଶୁଖା ହେଇଗଲାଣି। ଏଇ ଟାଇମ୍ରେ ଆଞ୍ଚକୁ ମିଡିୟମ୍ କରିକି କଭର୍ କରିଦେବା, ମଝିରେ କଭର୍କୁ ଖୋଲି ଖୋଲିକା ବି ଟିକେ ଘାଣ୍ଟୁଥିବା। ବାଇଗଣଟା ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କରିଚାଲିଥିବା। କିଛି ଟାଇମ୍ କଭର୍ କରିକି ରଖିବା ପରେ ଦେଖନ୍ତୁ ଏବେ ବାଇଗଣଟା ପୁରାପୁରି ସଫ୍ଟ ହେଇଆସିଲାଣି, ପୁରା ଘାଣ୍ଟି ନାହିଁ କିନ୍ତୁ ସଫ୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଏଥିରେ ଆମେ ମିଶେଇଦେବା ଗୋଟେ ମୁଠା ଏମିତି ଟାଇପ୍ର କରିବେ ପାଣି, ଗରମ ପାଣି କରିକି ହାଲକା କି ଟିକେ ଏମିତି ଟାଇପ୍ର ଦେଇଦେବେ। ଦେଇଦେଲେ ଏ ବାଇଗଣ ଆଳୁ ପୁରା ଲଟପଟ ହେଇଯିବ, ଅତି ମାନେ ଡ୍ରାଏ ଡ୍ରାଏ ହେଇକି ରହିବ ନାହିଁ।
ଏମିତି ଟାଇପ୍ରେ କରିଦେବା, କରିକି ଏବେ ଏଇଥିରେ ମିଶେଇଦେବା, କାଟିକି ରଖିଦେବା ଟମାଟୋ। ଏଠି ମୁଁ ଦୁଇଟା ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ବି ଦେଇଦେବି। ଦେଇକି ଏବେ ସବୁକୁ ଭଲକି ଗୋଳେଇଦେବା, ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ର ଏବେ କଣ୍ଟିନ୍ୟୁ ଏମିତି ଟାଇପ୍ରେ ଟିକେ ଘାଣ୍ଟି ଦେଇଥିବା, କିନ୍ତୁ ଅଧିକା ଘାଣ୍ଟିବେନି, ଏମିତି ହାଲକାକୁ ଉପରକୁ ଟିକେ ଟିକେଟା ଦେଇଦେବେ। ସେ ସବୁ ଭଲକି ସିଝିଯିବ ଟମାଟୋ, କିନ୍ତୁ ଆଉ ଭାଙ୍ଗିବନି। 2 ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଏଇଥିରେ ଦେଇଦେବା 1 ଚାମଚ ଜିରା ଧନିଆର ପାଉଡର, ଦେଇଦେବା ଏଇଥିରେ 1 ପିଞ୍ଚ ଗରମ ମସଲା, ଆଉ ସବୁକୁ ଭଲକି ଏବେ ଆମେ ଗୋଳେଇ ନବା। ବାଇଗଣ ଆଳୁର ଆଜିର ଏଇ ବନେଇବା ପ୍ରସେସ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ପାଇଁ ଭୁଲିବେ ନାହିଁ। ତା ସହିତ କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାଷ୍ଟ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଚଟପଟା ବାଲା ଘର ଥିବା ସବୁବେଳେ ଏଭେଲେବୁଲ୍ ଥିବା ପନିପରିବାକୁ ନେଇକି ତରକାରୀଟେ ବନେଇକି ଖାଇବାର ମଜାକୁ ଆହୁରି ବଢ଼େଇ ଚାଲନ୍ତି। ତ ଏବେ ସବୁକୁ ଭଲକି ଗୋଳେଇବା ପରେ ସେଥିରେ କିଛି ଦେଇଦେଲି ଧନିଆ ପତ୍ର, ଏବେ ଆଞ୍ଚକୁ ପୁରା ସ୍ଲୋ କରିକି 1 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା, ତାପରେ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ଆମର ଏ ଆଳୁ ବାଇଗଣର ଶୁଖାବାଲା ତରକାରୀ ବା ଭଜା ବି ତାକୁ କହିପାରିବେ, ମସଲା ବାଲା ବାଇଗଣ ଆଳୁର ତରକାରୀଟେ ବି କହିପାରିବେ। କିନ୍ତୁ ଦେଖନ୍ତୁ ସବୁ ବାଇଗଣର ବି ଲୁକ୍ ରହିଛି, ଆଳୁ ବି ସିଝି ଯାଇଛି ବଢ଼ିଆ କି, ତା ସହିତ ଟମାଟୋର ବି ଛୋଟ ଛୋଟ ଲୁକ୍ ଟିଚି ରହୁଛି, ସେଇଟା ହିଁ ଖାଇବା ପାଇଁ ବି ମଜା ଲାଗିଥାଏ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାଢ଼ି ନେଇଛୁ ପ୍ରଥମେ। ରେଡି ହେଇଗଲା ସିମ୍ପଲ ବାଇଗଣ ଆଳୁର ଏକଦମ ଚଟପଟା ବାଲା ଗୋଟେ ଶୁଖା ତରକାରୀ ବା ଭଜା ତାକୁ କହିପାରିବେ। ଆପଣମାନେ ଏଇ ଟାଇପ୍ରେ ବନେଇକି ଭାତ ହେଉ କି ପଖାଳ ହେଉ, ରୁଟି ହେଉ କି ପରଟା ହେଉ, ସବୁଥିରେ ଏନ୍ଜୟ କରିପାରିବେ। ପ୍ଲିଜ୍ ଆପଣମାନେ ଏମିତି ଟାଇପ୍ର ଥରେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।